ପୋଲିସ କମ କିନ୍ତୁ ଯାତ୍ରା ବାଲା ବେଶି ଲାଗୁଛନ୍ତି। ସେ ଯୋଉ ହିସାବରେ ସେ କହୁଛନ୍ତି ସୋବାଜି କରୁଛନ୍ତି ସବୁଆଡେ ଦେଖେଇ କି ଆମେ ଏମିତି ଦୋଷୀଟାକୁ ଧରି ପକେଇଲୁ, ଏଇଟା ସମ୍ପୂର୍ଣ୍ଣ ଜଣା ପଡିଯାଉଛି। ସେ ଗୋଟେ ଯାତ୍ରା କହୁଛନ୍ତି, ସେ ପୋଲିସ ହିସାବରେ କାମ କରୁନାହାନ୍ତି, ଗୋଟେ ଏଜେଣ୍ଟ ହିସାବରେ କାମ କରୁଛନ୍ତି। ଯିଏ ଦୋଷୀ ତାକୁ ଧରିବା ବଦଳରେ ଦୋଷୀକି ନେଇକି କହୁଛନ୍ତି ସେ ଆମେ ଦୋଷୀ ଧରିବା, କଣ ସେ ଦୋଷୀ ଧରିବେ? ବାବୁ ନାୟକ ଯାହା ତାକୁ ଅର୍ଡର ଦଉଛି ବା ତାଙ୍କର ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି ତାଙ୍କୁ ଯାହା ଅର୍ଡର ଦଉଛନ୍ତି କି ଏଇଟା ଏଇଟା କହିବୁ, ଏଇଟା ଏଇମାନଙ୍କୁ ଏମାନଙ୍କୁ ଧରିବୁ, ସେ ସେଇଆ କହୁଛନ୍ତି। ଦୋଷୀ ସେ ଧରିବାକୁ ଯାଉନାହାନ୍ତି, ତାଙ୍କୁ ଦୋଷୀ ଯାହା କହୁଛି କି ଆକୁ ଆକୁ ଧରିବୁ ସେ ତାକୁ ଦଉଛନ୍ତି। ସେ କଣ ଦୋଷୀ ଧରିବା ପାଇଁ ଆସୁଛନ୍ତି କି ଦୋଷୀ ଧରିବେ? ଆମେ ଆଜ୍ଞା ସେଥିପାଇଁ ସୁପ୍ରିମ କୋର୍ଟକୁ ଯାଇଛୁ କି ସିବିଆଇ ତଦନ୍ତ ହଉ, ଯେ ପ୍ରକୃତ ଆସାମୀ ସିଏ ଧରା ପଡୁ ଆଉ ତାକୁ ଫାଶୀ ଗୁଣ୍ଡରେ ଯାଉ। ଯେଉଁମାନେ ବି ସେଥିରେ ଭାଗିବାର ଅଛନ୍ତି ତାକୁ ଏମିତି ସଜା ମିଳୁ, ସେ ତାଙ୍କ ଜୀବନ ଯେମିତି କୌଣସି ପିଲାକୁ ମାରିବା ଦ୍ୱାରା ହୋଇଛନ୍ତି, ଆଖିଟାକି ଚାହିଁବାକୁ ବି ସାହସ କରିବେନି, ଏମିତି ହଉ ସଜା ଲୋକ ଦେଖିକି ଯେମିତି ଥରି ଯାଆନ୍ତୁ, ତା ଜୀବନ କେବେ ଏମିତି କାମ କରିବାକୁ ସାହସ କରନ୍ତୁନି। ଆଉ କଣ ଗୋଟେ ନାବାଳକୁ ଗୋଟେ ବାପା ଜଣଙ୍କୁ ଗୋଟେ ତଞ୍ଚା କହୁଛନ୍ତି କି ଗୋଟେ ହରିଜନକୁ ଦେଖେଇକି କି ତୁ ଗୋଟେ ଗରିବ ସେ ଜେଲ ଛୁଟିଯିବ ବାହାରି ପଡ଼ିବ କି ତୁ ଜେଲ ବାହାରି ପଡ଼ିଲେ ଆମ କଣ ହବ? ଆମ ଝିଅକୁ ଯିଏ ମାରିଥିବ ସେ ତ କହିଛି ଯିବ, ସେ ଜେଲ ଯାଉ, ସେ ଜେଲ ଯାଉଛି କି କଣ ହଉଛି କଣ ତାର ଫାଲ କଣ କହିବୁ? ସେ ତ ଦୋଷୀ ବୋଲି ଆମେ କହୁଛୁ ନା, ଦୋଷୀ ହଉଛି ବାବୁ ନାୟକ, କାମ ବେହେରା, ଦୁବୁ ନାୟକ, ହାତୀ ନାୟକ, ସନାତନ ନାୟକ, ଏ ଯୋଉ ଏବେ ବାହାରି ଯିବ ଦୁର୍ଯୋଧନ ପ୍ରଧାନ, ସେ ତ ପ୍ରଥମ ଅଛି, ଆମେ ପ୍ରଥମ ଶିଷ୍ୟ କହିଛୁ, ଆଗରୁ ବି କହିଛୁ ଦୁର୍ଯୋଧନ ପ୍ରଧାନ।